ଭାଇ ସାଇକେଲ କଣ ହବ ଆପଣଙ୍କ ପାଖରେ ଭଲ ଇଲେକ୍ଟ୍ରିକ ସାଇକେଲ କି ନର୍ମାଲ ସାଇକେଲ କିଛି ଅଛି ଆପଣଙ୍କ ପାଖରେ? କାହିଁକିନା ଏମିତି ସୋରୁମ ମୁଁ ଦେଖିନଥିଲି ଫାର୍ଷ୍ଟ ଟାଇମ ଭଦ୍ରକରେ ମୁଁ ଆସିଲି। ଥ୍ୟାଙ୍କ ୟୁ। କୋଉଭଳିଆ ଆପଣଙ୍କୁ ରିକ୍ୱାରମେଣ୍ଟ କୋଉଭଳିଆ ଅଛି ଆଜ୍ଞା? ରିକ୍ୱାରମେଣ୍ଟ ଦେଖନ୍ତୁ, ମୁଁ ଯେମିତି ନର୍ମାଲ ଅଫିସ ଯାଏ କି କିଛି ଗୋଟେ ନର୍ମାଲି ସଦପଦା ଆଣିବା, କାହିଁକି ଗାଡିର ପେଟ୍ରୋଲ ରେଟ୍ ଏତେ ହେଇଯାଇଛି ଆଉ ପେଟ ବି ବାହାରିଲାଣି ଭାଇ। ତ ଟିକେ ହେଲ୍ଥ ଉପରେ ଫୋକସ କରିବି ଆଉ ଟିକେ ପଇସା ଉପରେ ବି ଦେଖିବାର ଅଛି। ତ କେମିତି କଣ ଥିବ ଆପଣ ସାଇକେଲ ଆପଣ ଦେଖିପାରିବେ? ଇଲେକ୍ଟ୍ରିକ ସାଇକେଲ ଅଛି, ଚାଲନ୍ତୁ ମୁଁ ଦେଖଉଛି। ଆଚ୍ଛା। ଏଇ ସବୁ ଇଲେକ୍ଟ୍ରିକ ସାଇକେଲ ଗୁଡା ଅଛି, ସବୁ ଇଲେକ୍ଟ୍ରିକ ସାଇକେଲ ଅଛି? ସବୁ ଇଲେକ୍ଟ୍ରିକ ଆହୁରି ଅଛି, ଦେଖିବି ଆପଣ ଏସବୁ ଦେଖନ୍ତୁ। ଏଥିରେ ଆପଣଙ୍କର ଲାଇଟ ରହୁଛି, ଲାଇଟ ୱିଥ ଇନବିଲ୍ଟ ହର୍ନ ବି ରହିଲା। ଆପଣଙ୍କର ସିଙ୍ଗଲ ଚାର୍ଜ ରେ ଅପ୍ ଟୁ 45 କିଲୋମିଟର ଯିବ। ଅପ୍ ଟୁ 45 କିଲୋମିଟର। ଚାର୍ଜିଂ ର କେତେ ଦେର ଲାଗିବ ଗୋଟେ ଫୁଲ ଚାର୍ଜିଂ ଆପଣ ଫୁଲ ଚାର୍ଜିଂ 3.5 ରୁ 4 ଘଣ୍ଟା ଫୁଲ 3.5 ରୁ 4 ଘଣ୍ଟା ପୁରା ଫୁଲ ଚାର୍ଜିଂ। ଫୁଲ ଚାର୍ଜିଂ ଯିବ ଆପଣ 25 କିଲୋମିଟର। ଛୁଆ ପାଇଁ ସ୍କୁଲ ଯାଉଛନ୍ତି, ଏଟା ବହୁତ ବଢିଆ। କିଏ ବ୍ୟାଙ୍କ ଗଲା ଅଫିସ ଗଲା ତାଙ୍କ ପାଇଁ ବେଷ୍ଟ। ସମସ୍ତ ପାଇଁ ସିନିୟର ସିଟିଜେନ ବି ଚଲେଇଲେ, ଲେଡିଜ ଚଲେଇଲେ, ଝିଅ ଛୁଆ ଚଲେଇଲେ ଟେନସନ ନାହିଁ କିଛି। ଏଇଟା ଆପଣଙ୍କ ପାଇଁ ଇଲେକ୍ଟ୍ରିକାଲ। ଆଚ୍ଛା ଏଇଟା କଣ ହବ? ପୁରା ବଢିଆ ଲାଗୁଛି, ପତଲା ହେଇକି ମସ୍ତ। ହିରୋର ଇଲେକ୍ଟ୍ରିକ। ଏଇଟା ହିରୋର ଇଲେକ୍ଟ୍ରୋ। ଏଇଟା ହେଲା ସବୁଠୁ ଲାଇଟ ୱେଟ, ସବୁଠୁ ସରୁ ଚକ। ୟାର ଏଇଟା ରହିଲା ମିଟର। ଏଇଟା ଆପଣଙ୍କର ନର୍ମାଲ କିଛି ନାହିଁ, ଏଇଟା ଛୋଟ ଛୁଆ ବି ଚଲେଇ ପାରିବ। ଅନ୍ କଲେ ଅନ୍ ତାପରେ ଆକ୍ସିଡେଣ୍ଟ ମାରିଲା ମୁନେ ସେ ଗାଡି ତାର ଚାଲିଛି। ଆଚ୍ଛା ଆଚ୍ଛା। ଆହୁରି ଅଛି, ଆହୁରି ଅଛି? ସଲିଡ୍। ଆରେ ସଲିଡ୍। ଏଇ ଦେଖନ୍ତୁ